Jesus, love, Jesus, Lord, at the ପରମେଶ୍ୱରଙ୍କ ସ୍ତୁତି ହେଉ। ଆଜି ମୁଁ ମାଥ୍ୟୁ ଲିଖିତ ସୁସମାଚାର ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଜାଣିନାହାନ୍ତି, ଖାସ୍ ସେଇମାନଙ୍କ ପାଇଁ। ଆସନ୍ତୁ ଆମେ ଦେଖିବା ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 18ରୁ 25 ପର୍ଯ୍ୟନ୍ତ। ତ ଏଥିରେ ଏହିପରି ଲେଖାଯାଏ, 18 ପଦ ଯଦି ଆମେ ପଢ଼ିବା, ତାହେଲେ ଏହିପରି ଲେଖାଯାଏ, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛି ବୋଲି ଜଣାପଡ଼ିଲା। ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ପରମେଶ୍ୱରଙ୍କର ମହିମା ହେଉ। ଜୋସେଫ ନାମକ ଏକ ବ୍ୟକ୍ତି ଥିଲେ। ତ ତାଙ୍କ ସହିତ ଯୀଶୁଙ୍କର ମାତା, ଯିଏକି ମା ମରିୟମ, ବିବାହ ନିର୍ବନ୍ଧ ହୋଇଥିଲା ଏ ଦୁଇଙ୍କର। କିନ୍ତୁ ତାଙ୍କେ ବିବାହ କରିନଥିଲେ। ବିବାହ ପୂର୍ବେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଯୀଶୁଙ୍କର ମାତା ଗର୍ଭବତୀ ହୋଇଥିଲେ ଏବଂ ଯେତେବେଳେ ଜାଣିଲେ ଯେ ମା ମାରିଆ ଗର୍ଭବତୀ ଅଛନ୍ତି ବୋଲି, ସେହି ସମୟରେ ଜୋସେଫ ଯେହେତୁ ଧାର୍ମିକ ବ୍ୟକ୍ତି ଥିଲେ, ସେ ପରିହାସ କଲେ ନାହିଁ ତାଙ୍କୁ କି ନିନ୍ଦିତ କରିବାକୁ ଚାହିଁଲେ ନାହିଁ କି ଲୋକହସା କରିବାକୁ ଚାହିଁଲେ ନାହିଁ। ସେଥିପାଇଁ ସେ ଲୁକାୟିତ ଭାବେ, ସେଥିପାଇଁ ସେ ଗୋପନୀୟ ଭାବେ ତାଙ୍କୁ ଛାଡ଼ପତ୍ର କରିବାକୁ ସ୍ଥିର କଲେ ମନରେ। ଏବଂ 20 ପଦରେ ଲେଖାଯାଏ, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ପରମେଶ୍ୱରଙ୍କର ମହିମା ହେଉ। ଯେତେବେଳେ ସିଏ ମନରେ ସ୍ଥିର କଲେ ଯେ ମୁଁ ଗୋପନୀୟ ଭାବେ ତାକୁ ଛାଡ଼ପତ୍ର ଦେବି, ଗୋପନୀୟ ଭାବେ ତାଙ୍କୁ ତ୍ୟାଗ କରିବି ବୋଲି, ସେହି ସମୟରେ ପରମେଶ୍ୱରଙ୍କର ଜଣେ ଦୂତ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ହେ ଦାଉଦଙ୍କ ସନ୍ତାନ ଜୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ। ସେ ପବିତ୍ର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ଗର୍ଭବତୀ ହୋଇଅଛନ୍ତି। ସେଇଥିପାଇଁ ତୁମେ ତାଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ ବୋଲି ଜୋସେଫଙ୍କୁ କହୁଛନ୍ତି ପରମେଶ୍ୱରଙ୍କ ଜଣେ ଦୂତ। ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏବଂ ଜୋସେଫଙ୍କୁ କହୁଛନ୍ତି ଦୂତ, ତୁମର ସ୍ତ୍ରୀ ମରିୟମ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଜଗତର କଲ୍ୟାଣ କରିବେ। ସେ ଆପଣା ଲୋକମାନଙ୍କର ପାପକୁ ପୋଛି ଦେବେ। ସେ ଆପଣା ଲୋକମାନଙ୍କୁ ପାପରୁ ପରିତ୍ରାଣ କରିବେ ବୋଲି ଦୂତ ଜୋସେଫଙ୍କୁ କହୁଅଛନ୍ତି। ଏବଂ 22ରେ ଲେଖାଯାଏ, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କର ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଏହିସବୁ ଆଗରୁ ଭାବ ଭବିଷ୍ୟତବାଣୀ ହେଇଥିଲା ଯେ ଏକ କନ୍ୟାରୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବେ। ଏକ କନ୍ୟାରୁ, ଏକ କନ୍ୟା ଗର୍ଭବତୀ ହେବ ଏବଂ ସେ ପୁତ୍ର ପ୍ରସବ କରିବ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ, କାରଣ ଇମାନୁଏଲର ଅର୍ଥ ହେଉଛି ଆମ୍ଭମାନଙ୍କ ସହିତ ଈଶ୍ୱର। ଈଶ୍ୱରଙ୍କର ଭବିଷ୍ୟତବାଣୀ ବର୍ଷ ବର୍ଷ ସଂଖ୍ୟା ପୂର୍ବରୁ, ବର୍ଷ ବର୍ଷ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟତବାଣୀ ହେଇଥିଲା, ସେଇ ଭବିଷ୍ୟତବାଣୀ ଯେଭଳି ସଫଳ ହେବ, ଭବିଷ୍ୟତବାଣୀ ଯେଭଳି ସଫଳ ହେବ, ଏଥି ନିମନ୍ତେ ଏହି ପ୍ରକାର କ୍ରମାନୁସାରେ, ଏହି ପ୍ରକାର ଧାରାବାହିକ ଭାବରେ ଘଟି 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 ଆସୁଛି, ଏବେ ମଧ୍ୟ ଘଟୁଅଛି। କାରଣ ପରମେଶ୍ୱରଙ୍କର ବାକ୍ୟ ବାଇବଲରେ ଯେକୌଣସି ମଧ୍ୟ ଲେଖାଯାଏ, ଯେକୌଣସି ବାକ୍ୟ ଲେଖାଯାଇଅଛି, ତାହା କଦାପି ମିଥ୍ୟା ନୁହଁ। ଗୋଟିଏ ଫୁଲଷ୍ଟପ୍ ମଧ୍ୟ ମିଥ୍ୟା ନୁହଁ। ଯାହା ଲେଖା ଅଛି ତାହା ନିତାନ୍ତ ଘଟିବ ଆଉ ଘଟୁଅଛି ମଧ୍ୟ। ଏବଂ 24 ପଦ ଯଦି ପଢ଼ିବା, ସେଥିରେ ଲେଖାଯାଏ, ଏଥିରେ ଜୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାହାଙ୍କୁ ଯେପରି ଆଜ୍ଞା ଦେଇଥିଲେ, ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ଯେହେତୁ ଜୋସେଫ ଧାର୍ମିକ ବ୍ୟକ୍ତି ଥିଲେ, ତ ସେ ମନରେ ସନ୍ଦେହ ଆସିଥିଲା। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଦୂତ ଆସି ତାଙ୍କୁ ଦର୍ଶନ ଦେଇ କହୁଛନ୍ତି, ସେହି ସମୟରେ ଯେହେତୁ ସେ ଧାର୍ମିକ ବ୍ୟକ୍ତି ଥିଲା, ତାଙ୍କୁ ଗ୍ରହଣ କରିବାକୁ ପଛାଇ ନଥିଲା ଏବଂ ସେ ତାଙ୍କୁ ଗ୍ରହଣ କଲା। ଏବଂ ଲାଷ୍ଟ 25 ପଦରେ ଲେଖାଯାଏ, କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ ଆଉ ସେ ପୁତ୍ରଙ୍କ ନାମ ଯୀଶୁ ଦେଲେ। ପରମେଶ୍ୱରଙ୍କ ସ୍ତୁତି ହେଉ। ଯେହେତୁ ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଯେହେତୁ ଜୋସେଫ ଜଣେ ପ୍ରଭୁ ଭୟ ଜୀବନ କାଟୁଥିଲେ, ସେଥିପାଇଁ ପ୍ରଭୁଙ୍କର ଦୂତ ଯେଭଳି ଭାବେ ତାକୁ ଦର୍ଶନ ଦେଇ କହିଥିଲେ, ସେଇଭଳି ସେ ପୁତ୍ର ପ୍ରସବ ନ ହେବା ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିନଥିଲେ। ପୁତ୍ର ପ୍ରସବ ନ ହେବା ପର୍ଯ୍ୟନ୍ତ ସେ ସହବାସ କରିନଥିଲେ ଏବଂ ଯେତେବେଳେ ପୁତ୍ର ପ୍ରସବ ହେଲା, ତାଙ୍କ ଜୋସେଫ ତାଙ୍କ ପୁତ୍ରଙ୍କ ନାମ ଯୀଶୁ ବୋଲି ଦେଲେ। ଯୀଶୁର ଅର୍ଥ, ଇମାନୁଏଲର ଅର୍ଥ, ସେ ଆମକୁ ପାପରୁ ଉଦ୍ଧାର କରନ୍ତି। ଇମାନୁଏଲର ଅର୍ଥ ଆମମାନଙ୍କ ସହ ଈଶ୍ୱର, ଆମମାନଙ୍କ ସହିତ ଈଶ୍ୱର ଅଛନ୍ତି। ପ୍ରଭୁ ଯେ ଏଡ଼େ ମହାନ, ପ୍ରଭୁ ଯେ ଏଡ଼େ ମହାନ, ତାଙ୍କର ଏହି ସୁସମାଚାରକୁ ଯେତେ ପ୍ରଚାର କଲେ ମଧ୍ୟ ଅତୁଟ। ଏହି ବାକ୍ୟ ସମସ୍ତେ ଶୁଣନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗେ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ନ ଲାଗେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏମିତି କଲେ ଭଲ ହେବ, ଏମିତି କଲେ ଭଲ ନ ହେବ। ଏଇଭଳି ସଜେସନ୍ ଦିଅନ୍ତୁ, କାରଣ ମୁଁ ମଧ୍ୟ ଶିଖୁଅଛି। ମୁଁ ମଧ୍ୟ ଚେଷ୍ଟା କରୁଅଛି ପ୍ରଭୁଙ୍କର ଏହି ବାକ୍ୟକୁ ଯେଭଳି ଉତ୍ତମ ରୂପେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିପାରିବି, ଆପଣମାନଙ୍କୁ ମୁଁ ସୁନ୍ଦର ରୂପେ ସାଟିସ୍ଫାଇ କରିପାରିବି। ପ୍ରଭୁଙ୍କର ନିଗୂଢ଼ ତତ୍ତ୍ୱ ବାକ୍ୟକୁ କହିବାରେ ମୁଁ ଯେଭଳି ସଫଳ ହୋଇପାରିବି, ସେଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।